ରାଜ୍ୟରେ ଅସୁରକ୍ଷିତ ମହିଳା ପ୍ରତିଦିନ ଅପହରଣର ଶିକାର ହେଉଛନ୍ତି ସାତ ଜଣ ନାବାଳିକା। ସେହିପରି ନିରୁଦ୍ଧିଷ୍ଟ ନାବାଳିକାଙ୍କ ସଂଖ୍ୟା ପାଞ୍ଚ। ଏକଥା ଆମେ ନୁହେଁ, କହୁଛନ୍ତି ଖୋଦ ସରକାର। ଅର୍ଥାତ୍ ଏ ହେଉଛି 2018 ମସିହାର ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟ, ଯେଉଁଥିରେ କ୍ରମାଗତ ଭାବେ ଏହି ମାମଲା ବଢ଼ିବାରେ ଲାଗିଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହି ସ୍ଥିତି ସଙ୍ଗେ ଚାକିରି ଏବଂ ବିବାହର ପ୍ରଲୋଭନ ଦେଖାଇ ଚାଲାଣ ହେଉଛନ୍ତି ଯୁବତୀ। ପ୍ରତ୍ୟେକ ବର୍ଷ ଏହି ସଂଖ୍ୟା ଶହେରୁ ଅଧିକ, ଯାହା ମଧ୍ୟରେ ଅଧିକାଂଶ ରହିଛନ୍ତି ନାବାଳିକା। କିଛି ରିପୋର୍ଟ ହେଉଛି କି ନାହିଁ, ତେବେ ସରକାରୀ ରିପୋର୍ଟ ଅନୁସାରେ ବର୍ତ୍ତମାନ ନିରୁଦ୍ଧିଷ୍ଟ ଥିବା ଯୁବତୀଙ୍କ ସଂଖ୍ୟା ମାତ୍ର 122। କିନ୍ତୁ ରିପୋର୍ଟ କହୁଛି ଦଲାଲମାନେ ମୁଖ୍ୟତଃ ଗାଁରେ ଥିବା ଗରିବ ପରିବାରକୁ ଟାର୍ଗେଟ କରିଥାନ୍ତି। ଚାକିରି ଓ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ବାହାରକୁ ନିଅନ୍ତି, ଯେଉଁଠି ବଳପୂର୍ବକ ଯୁବତୀଙ୍କୁ ବିଭିନ୍ନ ବେଆଇନ କାର୍ଯ୍ୟରେ ଲଗାଇବା ସହ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥାଏ। ଗତ ବର୍ଷର ତଥ୍ୟ ଅନୁସାରେ ଜାନୁଆରୀରୁ ଜୁନ୍ ମଧ୍ୟରେ ମାତ୍ର 6 ମାସରେ 502 ନାବାଳିକା ନିରୁଦ୍ଧିଷ୍ଟ ମାମଲା ସାମ୍ନାକୁ ଆସିଛି, ଯାହା ମଧ୍ୟରୁ ମାତ୍ର 79 ଜଣଙ୍କ ସନ୍ଧାନ ପାଇବାରେ ସକ୍ଷମ ହୋଇଛି ପୋଲିସ, ଯାହା ମୋଟ ସଂଖ୍ୟାର ମାତ୍ର 15%। ରାଜ୍ୟ କ୍ରାଇମ୍ ବ୍ୟୁରୋ ରିପୋର୍ଟ ଅନୁସାରେ ଏହି ସମୟ ଭିତରେ ଯୁବତୀ ନିଖୋଜ ମାମଲା 1450। ପୂର୍ବ ଭାରତରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଯୁବତୀ ଚାଲାଣ ପଛରେ ମୁଖ୍ୟ କାରଣ ହେଉଛି ଦାରିଦ୍ର୍ୟ। ଗତ 10 ବର୍ଷର ତଥ୍ୟ ଅନୁସାରେ ରାଜ୍ୟରେ ଏବେ ସୁଦ୍ଧା 5703 ନାବାଳିକା ନିରୁଦ୍ଧିଷ୍ଟ ଥିବାବେଳେ 8605 ମହିଳା ନିଖୋଜ ଅଛନ୍ତି। କେବଳ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ନିଖୋଜ ଥିବା 300 ମାମଲାରେ ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନେଇନାହିଁ ସ୍ଥାନୀୟ ପ୍ରଶାସନ। ଗତବର୍ଷ ଏହି ପ୍ରସଙ୍ଗରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତଥ୍ୟ ଅନୁସାରେ 2018 ତୁଳନାରେ 2019ରେ ମହିଳା ଚାଲାଣ ଘଟଣା 129% ବଢ଼ିଛି। 2018ରେ ମୋଟ ମାମଲା 52 ଥିବାବେଳେ 2019ରେ ଏହା 117କୁ ବୃଦ୍ଧି ପାଇଛି। ନୂଆପଡ଼ାରେ 2018ରେ ଏହି ସଂଖ୍ୟା 0 ଥିବାବେଳେ ଗତବର୍ଷ ଯୁବତୀ ଚାଲାଣ ନେଇ 41 ମାମଲା ରୁଜୁ ହୋଇଛି। ଏହା ତଳକୁ ରହିଛି ବଲାଙ୍ଗୀର। ସେହିପରି ଜଗତସିଂହପୁର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଗଞ୍ଜାମ, ନବରଙ୍ଗପୁର, କେଉଁଝର, ରାଉରକେଲାରେ 2018 ତୁଳନାରେ 2019ରେ ଏହି ମାମଲା ବଢ଼ିଛି। ତେବେ ବାସ୍ତବତା ହେଲା ସରକାରୀ ତଥ୍ୟ ଗୋଟିଏ କଥା କହୁଥିବା ବେଳେ ପ୍ରକୃତ ତଥ୍ୟ ଅଲଗା। ରାଜ୍ୟ କ୍ରାଇମ୍ ବ୍ୟୁରୋ ରେକର୍ଡ ଅନୁସାରେ 8ରୁ 10 ଜିଲ୍ଲାରେ ନାବାଳିକା ଓ ଯୁବତୀ ଚାଲାଣ ମାମଲା ବଢ଼ିବାରେ ଲାଗିଛି, ଯାହା ବୟାନ କରୁଛି ରାଜ୍ୟରେ କେତେ ସୁରକ୍ଷିତ ମହିଳା। ପୋଲିସ କାହିଁକି ନିରୁଦ୍ଧିଷ୍ଟ ନାବାଳିକାଙ୍କ ସନ୍ଧାନ କରିପାରୁନାହିଁ? ଏଥିପାଇଁ ପୋଲିସର ଅପାରଗତା ନା ଅବହେଳା ଦାୟୀ? ସରକାର ଏ ଦିଗରେ କାହିଁକି ଠୋସ୍ ପଦକ୍ଷେପ ନେଉନାହାନ୍ତି? ମାଆକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାରଙ୍କ ମହିଳା ପ୍ରତି ଇଏ କି ସମ୍ମାନ? ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।